ଅଭିଯୋଗ ଆଜି ହେଲା ବୋର୍ଡ ପରୀକ୍ଷା ଥିଲା, ପିଲାଙ୍କର ମାଟ୍ରିକ ପରୀକ୍ଷା ଥିଲା, ଅବ୍ୟବସ୍ଥାରେ ମାଟ୍ରିକ ପରୀକ୍ଷା ଚାଲିଛି। ଅଭିଯୋଗର କାରଣଟା ହେଇକି ଯେ ଗୋଟେ ଜିନିଷ ଫାଷ୍ଟ ହେଲା, ଆମର ପିଲାଙ୍କର ମିଶନ ଶକ୍ତି ଗୋଟେ ରଚନା ପଡ଼ିଥିଲା। ମିଶନ ଶକ୍ତି ବୋର୍ଡ ପରୀକ୍ଷାରେ ମିଶନ ଶକ୍ତିରେ କ'ଣ, ମୁଁ ଆଜ୍ଞା କୌଣସି ରାଜନୈତିକ ଇଏରୁ ମୁଁ କହୁନି, ଯେହେତୁ ପିଲା ମିଶନ ଶକ୍ତି ବିଷୟରେ ପିଲାଙ୍କର ଧାରଣା ନାହିଁ, ମିଶନ ଶକ୍ତି ରଚନାଟି ପିଲାମାନେ ଲେଖିବେ କେମିତି। ଦ୍ୱିତୀୟତଃ ଜିନିଷ ହେଲା, ପିଲାମାନଙ୍କୁ ସ୍କୁଲ ପରୀକ୍ଷା ହଲ୍କୁ ପାଣି ବୋତଲ ନେବା ପାଇଁକା ଆଲାଉ କରାଯାଉନି, କାରଣ ପିଲାମାନେ ଯେଉଁ ପାଠ ଯିବେ ତାଙ୍କର ହାର୍ଟ ବିଟ୍ ରିଦିମ୍ ଥିବ ଟେନସନ୍, ଆମେ ବି ସାଧାରଣ ଟେନସନ୍ରେ ପାଣି ଟିକେ ଦରକାର, ଆମର ପିଲାଙ୍କୁ ପାଣି ଯୋଗିଆ ଯାଉନି, ଗୋଟିଏ ବୋତଲ ପାଣି ଥୁଆ ହେଉଛି, ତା ଦେହରେ ସବୁ ପିଲା ପାଣି ପିଆଯିବେ। ଏଇଥିପାଇଁକା ମୁଁ ଗଭର୍ଣ୍ଣମେଣ୍ଟକୁ ଅଭିଯୋଗ ଜଣାଇ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଏସବୁ ଜିନିଷ ଟିକେ ଦେଖନ୍ତୁ। ପିଲା କିଛି ଲେଖିନି ଆଜ୍ଞା, ସେ ଅଲଗା ଯୋଡ଼େ ପଡ଼ିଥିଲା, ଅଲଗା ଯୋଡ଼େ ପଡ଼ିଥିଲା ଆମର ବିଭେଷିକା, ଯୁଦ୍ଧ ବିଭେଷିକା ଗୋଟେ ପଡ଼ିଥିଲା ରଚନା, ଆଉ ଗୋଟେ ପଡ଼ିଥିଲା ପାରିବାରିକ। ମିଶନ ଶକ୍ତି ବିଷୟରେ ଶୁଣନ୍ତୁ, ଯେଉଁମାନେ ପାରିବାରିକ ବିଷୟରେ ଜାଣିଥିବେ ଲେଖିଥିବେ, ଯେଉଁମାନେ ଯୁଦ୍ଧ ବିଭେଷିକା ବିଷୟରେ ଲେଖିଥିବେ, ମୋର କୋଶ୍ଚିନ୍ଟା ହେଉଛି, ମୁଁ ମୋ ପିଲା ପାଇଁ କହୁନି, ସମ୍ପୂର୍ଣ୍ଣ ପିଲାଙ୍କ ପାଇଁ କହୁଛି, ଯେଉଁ ଯୁଦ୍ଧ ବିଭେଷିକା ଇଏ ଛାଡ଼ିଦେଲା ପରେ, ପାରିବାରିକ ଛାଡ଼ିଦେଲା ପରେ, ଯେଉଁଟା ଏଇ ଦୁଇଟା ଯାକ ଯେଉଁ ପଡ଼ିଥିଲା ଅପସନ୍ରେ, ଦୁଇ ଦୁଇଟା ଦୁଇଟା ନ ଆସିଥାନ୍ତା, ତା ଅପସନ୍ ଆଉ ଗୋଟେ କ'ଣ ପଡ଼ିଥିଲେ, ହୁଏତ ପିଲାଙ୍କୁ ଆସିପାରିନଥାନ୍ତା। ଯେହେତୁ ମିଶନ ଶକ୍ତି ପଡ଼ିଲା, ସେ ପିଲା କ'ଣ ବୁଝିବ ମିଶନ ଶକ୍ତି ବିଷୟରେ, ଏଇ ଗୋଟାକ ଆଜ୍ଞା ମୋର ଅଭିଯୋଗ ସାର। ଆଜ୍ଞା ସେଇଟା ତ ଆମର ଜ୍ଞାନ ନାହିଁ, କାରଣ ଆମେ କୌଣସି, ପ୍ରଥମରୁ କହିଲେ ଆମେ କୌଣସି ରାଜନୈତିକ କନ୍ଦଳ କି ରାଜନୈତିକ ବ୍ୟକ୍ତି ନୁହେଁ, ଆମେ ସାଧାରଣ ଲୋକ, ସାଧାରଣ ଜୀବନଯାପନ, ଆମ ଉପରକୁ ପ୍ରୋବ୍ଲେମ ଆସିଲା ବି ମିଶନ ଶକ୍ତି ରାଜନୈତିକ ହେଇଥାଇ ପାରେ, କିନ୍ତୁ ସେ ଜିନିଷ ଆମେ ଭାବୁଛୁ ମିଶନ ଶକ୍ତିଟା ଗୋଟେ ପର୍ଟିକୁଲାର ପାର୍ଟିର ମାନେ ସେଇଟାକୁ ପରୀକ୍ଷାରେ ଆଣିକି ତୋଇଲେ ପିଲାଙ୍କର କ'ଣ ଅବସ୍ଥା ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।